ଜୟ ଉତ୍କଳ। ରକ୍ତ ରଞ୍ଜିତ ମାଟି ମାର ବୀରପୁତ୍ରମାନେ ଶତ୍ରୁ ରକ୍ତରେ ନିଜର ଶିର ବଳି ଦେଇ ହୋଲି ଖେଳିବାର ଗାଥା ପ୍ରତି ଜନମାନସରେ ପରିଚିତ। ସେ ଅମର ଗାଥା ଆଜି ବି କହିଯାଏ ଏ ମାଟିର ଇତିହାସ। ଆଉ ମୁଁ ଆଜି କହିବି ଏ ମାଟିର ଇତିହାସ, ଆମ ବୀର କୃତ୍ତିବାସ। ସମୟ ହେଉଛି ସେତେବେଳର, ଯେତେବେଳେ ଓଡ଼ିଶା ଥିଲା ପରାଧୀନ। କିଛି ବୀରଙ୍କ ନାମ ଇତିହାସରେ ଲିପିବଦ୍ଧ ଥିବା ବେଳେ ଆଉ କେତେକ ରହିଯାଇଥିଲେ ଆମ ଜନମାନସରେ। କେତେକ ଖଣ୍ଡ ବିଖଣ୍ଡିତ ରାଜ୍ୟକୁ ନେଇ ଓଡ଼ିଶା ଜଣାଶୁଣା ଥିଲା। ଜଣେ ରାଜା ଆଉ ଜଣେ ରାଜାର ଶତ୍ରୁ ଥିଲା, ଆଉ ଏହାର ସୁଯୋଗ ଅପେକ୍ଷାରେ ଥିଲେ ଗୋରା ଫିରିଙ୍ଗିଦ। ଓଡ଼ିଶାକୁ ଦରିଦ୍ର ବନେଇ ଲୁଟି ନେଲେ ଧନ ସମ୍ପତ୍ତି। ଧନ ଲୋଭରେ ଜନ୍ମ ନେଲେ ବହୁତ ଗୁଡ଼ିଏ ଦେଶଦ୍ରୋହୀ। ଯେଉଁମାନେ ବିରୋଧ କଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିଲେ, ଆଉ କିଛି ଆଜୀବନ କାରାଦଣ୍ଡରେ ଚାଲିଗଲେ। ଇଂରେଜମାନେ ଶାସନଭାର ନିଜ ହାତକୁ ନେଲେ, ଅତ୍ୟାଚାର ଆରମ୍ଭ କରିନେଲେ। ଅସହ୍ୟ ହେବାରୁ ବିଦ୍ରୋହ ଆରମ୍ଭର ନିଆଝୁଲ ଆପେ ଆପେ ଖସି ପଡ଼ିଲା। ସାରା ଭାରତବର୍ଷ ଏ ଅତ୍ୟାଚାରରେ ସ୍ତବ୍ଧ ବନିଯାଇଥିଲା। ଚାରିଆଡ଼େ କଷ୍ଟ ଓ ଭୟର ଛାୟାଚିତ୍ର ସମସ୍ତଙ୍କ ଆଖି ଆଗରେ ନାଚି ଉଠୁଥିଲା। ଠିକ୍ ସେତିକି ବେଳେ ସୁଦୂର ବାଣପୁରରୁ ଅରାଙ୍ଗମାଳରେ ଶୁଭିଲା ବାଘର ଗର୍ଜନ। ବାଘ, କିଏ ସେ ବାଘ? କାହିଁକି ତାକୁ ବାଣପୁରର ବାଘ କୁହାଯାଏ? ଘୁମୁସରର କନ୍ଧ ଓ ଖଲିକୋଟର ପାଣମାନେ ମିଶି ଆରମ୍ଭ କରିଦେଲେ ଲୁଟତରାଜ। ସେତେବେଳେ ବାଣପୁରର ରାଜା ଘୋଷଣା କଲେ, ମୁଁ ଶରଣ ସିଂ, ମୋ ରାଜ୍ୟ ସ୍ୱାଧୀନ ଥିଲା ଆଉ ଏବେ ବି ଅଛି। ମୁଁ କୌଣସି ଇଂରେଜ ସରକାରକୁ ରାଜ୍ୟରେ ପ୍ରବେଶ କରିବାକୁ ଦେବି ନାହିଁ। ଆଉ ସେତିକି ବେଳେ ବାଣପୁର ରାଜାଙ୍କର ସେନାପତି ଥିଲେ କୃତ୍ତିବାସ। ସେ ଥିଲେ ଦଳ ବେହେରାଙ୍କ ପୁତ୍ର। ଏକାଧାରରେ କହିବାକୁ ଗଲେ ଜଣେ ବୀର, ତନ୍ତ୍ର ସାଧକ, ପ୍ରବକ୍ତା, ଆୟୁର୍ବେଦର ଜଣେ ସୁଚିକିତ୍ସକ। ସେତିକିବେଳେ ଲୋକମାନଙ୍କର କଷ୍ଟକୁ ଦେଖି କୃତ୍ତିବାସ ପାଟ୍ଟସାଣୀ ଅସହ୍ୟ ହୋଇଗଲେ ଏବଂ ଆରମ୍ଭ କରିଦେଲେ ଇଂରେଜ ସରକାର ଉପରେ ଆକ୍ରମଣ। ସୈନ୍ୟମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ କୃତ୍ତିବାସ ଗମ୍ଭୀର ସ୍ୱରରେ କହିଲେ, ହେ ପାଇକଗଣ, ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ। ଲୋଟାଅ ଫିରିଙ୍ଗି ମୁଣ୍ଡ ଉତ୍କଳ ଭୂଇଁରେ। ତାତି ଉଠିଲେ ପାଇକଗଣ। ବାଣପୁର ଥାନା ଉପରେ ଆରମ୍ଭ କଲେ ଆକ୍ରମଣ। ଇଂରେଜ ସିପାହୀଙ୍କ ମୁଣ୍ଡ କରିଦେଲେ ଗଣ୍ଡିରୁ ଅଲଗା। ଜୀବନ ଭୟରେ ଚାଲିଗଲେ ଅନ୍ୟ ସିପାହୀମାନେ। ଏହା ପରର ଟାର୍ଗେଟ ପୁରୀ ଜିଲ୍ଲାର ଟାଙ୍ଗୀ ଥାନା। କିନ୍ତୁ କେହି ଜଣେ ଦେଶଦ୍ରୋହୀ ପାଇଁ ସବୁ ଯୋଜନା ଫସର ଫାଟିଲା। ଆକ୍ରମଣ ଦିନ ଧରା ପଡ଼ିଲା ବୀର ପଞ୍ଚୁଆ ନାୟକ। ବୀର ପଞ୍ଚୁଆ ନାୟକ ଧରା ପଡ଼ିବା ପରେ ପାଇକମାନେ ବିଛାଡ଼ିତ ହୋଇଗଲେ। ପୁଣି ପାଇକମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ କୃତ୍ତିବାସ ଗମ୍ଭୀର ସ୍ୱରରେ କହିଲେ, ଭାଇ ବୁକେ ଭାଇ ଛୁରୀ ମାରିବାକୁ ନ କଲା ଯଦି ବିଚାର, କାହାକୁ କହିବା ଲଜ୍ଜା ଯେ ଲାଗିବ, ନିଜ ଲୋକ ହେଲା ପର। ଏହାପରେ କୃତ୍ତିବାସ କଲେ ଆତ୍ମଗୋପନ। ଖୋଜି ଖୋଜି ନ ପାଇବା ପରେ ଇଂରେଜ ସରକାର ଶେଷରେ ପୁରସ୍କାର ରାଶି ଘୋଷଣା କଲା। ଶୁଣ ଶୁଣ ଶୁଣ, ଯିଏ କୃତ୍ତିବାସଙ୍କୁ ଧରାଇ ଦେବ ସିଏ ହାତସ୍ର
ଟଙ୍କା ପାଇବ। ଧନ ଲୋଭରେ ପଡ଼ିଗଲେ କୃତ୍ତିବାସ ପାଟ୍ଟସାଣୀଙ୍କର ଶ୍ୱଶୁର ନରେନ୍ଦ୍ର ସିଂ। ନିଜ ଝିଅର ସିନ୍ଦୁରକୁ ଭୁଲିଗଲେ ସେ। ହେ ଭଗବାନ, କାହିଁକି ଏମାନଙ୍କୁ ଜନ୍ମ ଦିଅ? ଏମିତି ମଣିଷ ଯିଏ ଧନ ଲୋଭରେ ସବୁ କିଛି ଭୁଲିଯାଏ। ଧିକ୍, ସତ ଧିକ୍, ସତ ସତ ଧିକ୍ ଏ ମଣିଷମାନଙ୍କୁ। ସବୁଦିନ ପରି କୃତ୍ତିବାସ ପାଟ୍ଟସାଣୀ ଉଗ୍ରତାରାଙ୍କ ମନ୍ଦିରକୁ ଆସି ଗୁହାରି କରନ୍ତି। ହେ ମା, ତୁ ପରା ମାଟିର ଆରାଧ୍ୟା, ତୁ କେମିତି ସହିପାରୁଛୁ ତୋ ସନ୍ତାନର ବିନାଶ? ତୁ କ'ଣ ସନ୍ତାନକୁ ଲୋପ କରିବାକୁ ଚାହୁଁଛୁ? ନାଇଁ ମା, ନାଇଁ, ତୁ ନିର୍ଦ୍ଦୟ ହନା। ମତେ ଶକ୍ତି ଦେ ମା, ଶକ୍ତି ଦେ ମତେ। ସେ ଫିରିଙ୍ଗିକୁ ବିନାଶ କରି ତୋର ଟେକ ରଖିବାକୁ ମୋ ଛାତିରେ ଭରିଦିଏ ଅଟଳ ଧୈର୍ଯ୍ୟ, ମୋ ବାହୁ ଯୁଗଳରେ ଭରିଦିଏ ଅସୀମ ବଳ। ତୁ ପରା ଦୟାମୟୀ, ଦୟା କର ମା, ଦୟା କର, ଦୟା କର ମା। ଧନଲୋଭୀ ନରେନ୍ଦ୍ର ସିଂ ଜାଣିଥିଲା, ମୁଁ କୃତ୍ତିବାସଙ୍କୁ ଇଂରେଜ ସରକାରକୁ ଧରାଇ ଦେଲେ ମୋତେ ମିଳିଯିବ ଅଜସ୍ର ଟଙ୍କା, ପାଇବି ପଦ ପଦବୀ, ମୋର ଆଉ କିଛି ଅଭାବ ରହିବନି, ବାକି ଜୀବନ ବେଶ ଖୁସିରେ କାଟି। ମନେ ମନେ ଖୁସି ହୋଇ ଉଠିଥିଲା ଏଇ ଦେଶଦ୍ରୋହୀ ଜାତିଦ୍ରୋହୀ ନରେନ୍ଦ୍ର ସିଂ। ନିଜର ସ୍ୱାର୍ଥ ପାଇଁ ହାତ ମିଳାଇଲା ଇଂରେଜ ସରକାରଙ୍କ ସହିତ। ଶ୍ରଦ୍ଧା ଓ ଆଦର ସହ କୃତ୍ତିବାସଙ୍କୁ ନିମନ୍ତ୍ରଣ କଲେ ନରେନ୍ଦ୍ର ସିଂ। ନିଜ ପିତା ସଦୃଶ ଶ୍ୱଶୁର ଯେ ଗୋଟେ ଖଳନାୟକ, ସେ ବା କେମିତି ଜାଣିଥାନ୍ତା? ସେ କ'ଣ ଜାଣିଥିଲେ ଯେ ନରେନ୍ଦ୍ର ସିଂ ଗୋଟେ ବିଶ୍ୱାସଘାତକ? ଶ୍ୱଶୁର ଘରେ ପହଞ୍ଚିବାର କିଛି ସମୟ ପରେ ପହଞ୍ଚିଗଲେ ଫିରିଙ୍ଗି ସରକାର। ଗିରଫ ହେଲେ କୃତ୍ତିବାସ। ବିଶ୍ୱାସଘାତକତାର ନିଆଁରେ ଜଳି ଉଠିଲେ କୃତ୍ତିବାସ। ଇଂରେଜମାନେ ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ। ସତେ ଯେମିତି କୃତ୍ତିବାସଙ୍କ ପାଇଁ ମୁକ୍ତିର ମାର୍ଗ ବନ୍ଦ ହୋଇଯାଇଥିଲା। ଆସନ୍ତୁ ନା ଥରେ ବୁଲି ଆସିବା ସେଇ ଆଣ୍ଡାମାନ ସେଲୁଲାର ଜେଲ୍, ଯେଉଁଠି ଆମ ମାଟିର ବୀରପୁତ୍ର କୃତ୍ତିବାସ ଅଛନ୍ତି। ଥରେ ଦେଖି ଆସିବା ସେ କେଉଁ ଅବସ୍ଥାରେ ଅଛନ୍ତି। ଇଏ କ'ଣ? ଶତ୍ରୁମାନଙ୍କ ଉପରେ ବାଘ ପରି ଲମ୍ଫ ଦେଉଥିବା କୃତ୍ତିବାସ ଆଜି ଜନ୍ତା ଭିତରେ? ଭାଙ୍ଗି ଯାଇଛି ସେ ମନୋବଳ, ଫୁସୁଡ଼ି ଯାଇଛି ସେ ଧୈର୍ଯ୍ୟର ବନ୍ଧ। ସତେ କ'ଣ ଇଏ ଆମର କୃତ୍ତିବାସ? ଶତ୍ରୁ ରକ୍ତରେ ହୋଲି ଖେଳୁଥିବା ମଣିଷ ଆଜି ନିଜର ଆଖି ଲୁହ ପିଇ ଚାଲିଛି। ଭୁଲି ପାରୁନାହିଁ ଗୋରା ସରକାରଙ୍କର ସେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାରକୁ। ହାୟ, କ'ଣ ହେଇଗଲା ଏସବୁ? ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ କ'ଣ ଏମିତି ବଦଳି ପାରେ? କୃତ୍ତିବାସଙ୍କ ପରି ମଣିଷ କେମିତି ବା କାହାର ଶତ୍ରୁ ହୋଇପାରିବ? ନିଜର ଶାଳୀନତା ଓ ବ୍ୟବହାରରେ ସେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ସେ ଏପରିକି ପ୍ରିୟ ପାତ୍ର ଥିଲେ ଇଂରେଜ ଜେଲର ସାହେବ ଲର୍ଡ କର୍ଜନ ୱିଲିୟମଙ୍କର। ଜଣେ ସୁଚିକିତ୍ସକ ହୋଇଥିବାରୁ ଜେଲରେ ଥାଇ ମଧ୍ୟ ସେ ରୋଗୀମାନଙ୍କର ସେବା କରୁଥିଲେ। ଆସନ୍ତୁ ଥରେ ଭେଟିବା ସେ ଜେଲର ସାହେବ ଲର୍ଡ କର୍ଜନ ୱିଲିୟମଙ୍କୁ, ଆଉ ପଚାରି ବୁଝିବା ଆମ କୃତ୍ତିବାସଙ୍କ ବିଷୟରେ। ଶୁଭ ସନ୍ଧ୍ୟା ଜେଲର ସାହେବ। ଆପଣଙ୍କ ଜେଲରେ ଥିବା କୃତ୍ତିବାସ ପାଟ୍ଟସାଣୀଙ୍କ ଉପରେ ଆପଣଙ୍କର ମତାମତ କ'ଣ? ଶୁଭ ସନ୍ଧ୍ୟା। କୃତ୍ତିବାସ ନା, ସେ ଗୋଟାଏ ମଣିଷ ନୁହଁ, ସେ ଗୋଟାଏ ଭଗବାନଙ୍କ ଅବତାର। ମୋ ସ୍ତ୍ରୀ ଦୁରାରୋଗ୍ୟ ରୋଗରେ ପୀଡ଼ିତା। ଡାକ୍ତରମାନଙ୍କ ସବୁ ପ୍ରଚେଷ୍ଟା ପରେ ଲୋକମାନଙ୍କ ମୁଖରୁ ଶୁଣି ମୁଁ ତାକୁ ମୋ ଦୁଃଖ ଜଣାଇଥିଲି, କିନ୍ତୁ ସେ ଇଂରେଜମାନେ ମୋ ଜାତିର ଶତ୍ରୁ ଏ କଥାକୁ ଭୁଲି
ଚିକିତ୍ସା ଆରମ୍ଭ କରିଥିଲେ ଓ କିଛି ଦିନ ପରେ ସଫଳ ମଧ୍ୟ ହୋଇଥିଲେ। नो हिज नॉट ए कॉमन मैन। ମୁଁ ତାଙ୍କୁ କୋଉ ଭାଷାରେ ଧନ୍ୟବାଦ ଜଣାଇବି ଜାଣିପାରୁନି। ଦେଖିଲେ ତ ଗୋଟିଏ ଓଡ଼ିଆ ବୀରପୁତ୍ରର ପରିଚୟ କ'ଣ? କି ପ୍ରତିଦାନ ଦେବ ତାକୁ ଏ ଇଂରେଜ ସରକାର? ଦେଖାଯାଉ କ'ଣ ହେଉଛି। ଜେଲର ସାହିବଙ୍କ ସମସ୍ତ ପ୍ରତିଦାନକୁ ଏଡ଼ାଇ ଦେଲେ କୃତ୍ତିବାସ। ଶେଷରେ କ'ଣ ଲର୍ଡ କର୍ଜନ ନିରାଶ ହେବେ? ଲର୍ଡ କର୍ଜନ କହିଲେ, ମିଷ୍ଟର ପାଟ୍ଟସାନି, ମୁଁ ଆପଣଙ୍କ ପାଖରେ ଋଣୀ। ଆପଣ ଯାହା ଚାହିଁବେ ମାଗିପାରିବେ। ଛଡ଼ି ତୁମେ ମୁକ୍ତି ବି ଚାହିଁବ, ମୁଁ ମୁକ୍ତି ଦେବି। କୃତ୍ତିବାସ ଖୁବ୍ ଜୋରରେ ହସି ଉଠିଲେ। ଦେଇପାରିବେ? ଦେଇପାରିବେ ମୁଁ ଯାହା ମାଗିବି? ନା, ମୁଁ ଜାଣେ ଆପଣ ଦେଇପାରିବେ। ଲର୍ଡ କର୍ଜନ ପୁଣି କହିଲେ, ଆରେ ଆରେ ଥରେ ମାଗିକି ଦେଖ ମୁଁ ଦେଇପାରୁଛି କି ନାହିଁ। କୃତ୍ତିବାସ ପୁଣି ଗମ୍ଭୀର ସ୍ୱରରେ ହସି ପଡ଼ିଲେ। ଆଚ୍ଛା ଦେଇପାରିବେ ତାହେଲେ ଆପଣ? ତେବେ ଦିଅନ୍ତୁ, ଦିଅନ୍ତୁ ସେ ଦେଶଦ୍ରୋହୀ, ଜାତିଦ୍ରୋହୀ, କୁଳଦ୍ରୋହୀ ନରେନ୍ଦ୍ର ସିଂର କଟା ମୁଣ୍ଡ। ସେ କଟା ମୁଣ୍ଡକୁ ମୁଁ ନେଇଯିବି। ମୋ ରାଜ୍ୟର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ସେ ମୁଣ୍ଡକୁ ଟାଙ୍ଗି ଦେଇ ଗର୍ବରେ କହିବି, ଚିହ୍ନ ଚିହ୍ନ ଏ ନମକ ହରାମ ନରେନ୍ଦ୍ର ସିଂଙ୍କୁ ସମସ୍ତେ ତା ମୁହଁରେ ଛେପ ପକାଅ। କୁହନ୍ତୁ ଦେଇପାରିବେ? ଦେଇପାରିବେ ଆପଣ ମୋତେ ନରେନ୍ଦ୍ର ସିଂର କଟା ମୁଣ୍ଡ? ଅବାକ୍ ହେଇଗଲେ ଲର୍ଡ କର୍ଜନ। ଜଣେ ଶାନ୍ତ ସରଳ ମଣିଷ ଏପରି ଏକ ପ୍ରତିଦାନ ମାଗିବ ସେ କେବେ ଆଶା ବି କରିନଥିଲେ। ସତେ କେଡ଼େ ଭୟଙ୍କର ଏ କୃତ୍ତିବାସ। ଇଏ ତ ମଣିଷ ନୁହଁ, ନା ଇଏ ହେଉଛି ବାଣପୁରର ଭୋକିଲା ବାଘ।